କିମ୍ବା ଘରେ ଫୁଲକୋବି ଦେଖିଲା ମାନେ ଜଣାପଡ଼ି ଯାଇଥାଏ ଯେ ଶୀତଦିନ ଆସିଯାଇଛି। ତା ସାଙ୍ଗକୁ ଦେଖିବାକୁ ସୁନ୍ଦର ଲାଗିବା ସହିତ ଖାଇବା ପାଇଁ ସେତିକି ଫ୍ରେଶ୍ ଆଉ ହାଲକା ମିଠା ମଧ୍ୟ ଭିତରେ ରହିଥାଏ। ତେଣୁ ଆଜି ଆମେ ଫ୍ରେଶ୍ ଫୁଲକୋବିକୁ ନେଇକି ବନେଇନେବା ଝଟପଟ ରେଡ଼ି ହେଇଯାଉଥିବା ଅତି ସହଜରେ ତିଆରି ସୁପର କ୍ରିସ୍ପି ଫୁଲକୋବି ଡ୍ରାଏ କିମ୍ବା ଡ୍ରାଏ ଫୁଲକୋବି। ନମସ୍କାର, ଆପଣ ସମସ୍ତେ ମୃଣାଳୀ ଲଟକଙ୍କୁ ବହୁତ ବହୁତ ସ୍ୱାଗତ, ଯାହାକୁ ଗରମ ଗରମ ଛାଣିଲା ମାନେ କ୍ରିସ୍ପି କ୍ରିସ୍ପି ଖାଇବା ପାଇଁ ମଜା ଆସିଯାଇଥାଏ ଗ୍ରୀନ୍ ଚଟନି କିମ୍ବା ଟମାଟୋ ସସ୍ ସହିତ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ଆପଣ ସେୟାର କରନ୍ତୁ। ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଏଠି ମନେ ଯାଇଛି ଫ୍ରେଶ୍ ଫୁଲକୋବି ଯେତେ ଭଲ ଧଳା ହେଇଥିବ ଆଉ ତା ସାଙ୍ଗକୁ ପୁରା ଫ୍ରେଶ୍ ହେଇଥିବ ତ ବଢ଼ା ଆମର ଟେଷ୍ଟ ଲାଗିଥାଏ ଫୁଲକୋବି ପକୋଡ଼ା ଖାଇଲା ବେଳେ। ହାଲକା ଗୋଟେ ମିଠା ଟେଷ୍ଟ ବି ଏଥିରେ ଆସିଥାଏ। ଆଉ ତା ସହିତ ଦେଖିପାରୁଛନ୍ତି କୋବିକୁ ଏଠି ମୁଁ ବଡ଼ ସାଇଜ୍ର କାଟି ନେଇଛି ତ ଦେଖିବାକୁ ସୁନ୍ଦର ଲାଗିଥାଏ। ଆଉ ଆକୁ ଏମିତି କାଟିଲା ପରେ ସାଙ୍ଗେ ସାଙ୍ଗେ ପାଣିରେ ବୁଡ଼େଇ ରଖିବା। ତା ସହିତ ନେଇଯାଇଛି କିଛି ବେସନ, ଚାଉଳ ଗୁଣ୍ଡ ରେଡ଼ିମେଡ୍ ୟୁଜ୍ କରିଛି, ରାସନ ଦୋକାନ ସୁପର ମାର୍କେଟ କିମ୍ବା ଅନଲାଇନ୍ରେ ମିଳିଯାଇଥାଏ ଆରାମସେ ରାଇସ୍ ଫ୍ଲୋର୍ କିମ୍ବା ରାଇସ୍ ପାଉଡ଼ର ନାଁରେ। ତା ସହିତ ନେଇଛି କିଛି କର୍ଣ୍ଣଫ୍ଲୋର୍ କିମ୍ବା ଜାଗାରେ ପାରିବେ ଆରୋରୁଟ୍ ପାଉଡର ମଧ୍ୟ, କାଶ୍ମୀରୀ ଲଙ୍କା ଗୁଣ୍ଡ ଯେଉଁଟାକି ରାଗ କମ୍ ରହିବା ସହିତ ଦେଇଥାଏ ବଢ଼ା ନ୍ୟାଚୁରାଲ ରେଡ୍ କଲର୍, ଗରମ ମସଲା ଚଟପଟା ଫ୍ଲେଭର ପାଇଁ ନେଇଛି ଚାଟ୍ ମସଲା, ଲୁଣ ଆଉ ଛାଣିବା ପାଇଁ ସଫିସିଏଣ୍ଟ ତେଲ। ତ ପ୍ରଥମେ ନେଇଥିବା ଧଳା ଫ୍ରେଶ୍ ଫୁଲକୋବିକୁ ଧୋଇନେବା ହାଲକା ହାତରେ ଥରେ ଦୁଇଥର ପାଇଁ। ଆଉ ତାପରେ ତାକୁ ଭଲ ଭାବରେ ପାଣିରୁ ଛାଣିକି ରଖିଦେବା ଗୋଟେ ଜାଗାରେ, ଯାହାକୁ ଆମେ ପରେ ୟୁଜ୍ କରିବା। ଆଉ ଏଠି ମୁଁ କୋବିକୁ ଗୋଳେଇବା ପାଇଁ ନେଇଯାଇଛି ଗୋଟେ ଚଉଡ଼ା ଜାଗା କିମ୍ବା କଡ଼େଇକୁ, ଯେଉଁଥିରେ କି ପ୍ରଥମେ ଦେଇଦେଉଛି 5-6 ବଡ଼ ଚାମଚ ବେସନ କିମ୍ବା କୋବିର କ୍ୱାଣ୍ଟିଟି ଦେଖିକି ଆପଣ ସେହି ଅନୁସାରେ କମ୍ ବେଶୀ କରିକି ବେସନ ଯେତିକି ଦରକାର ନେଇଯିବେ। ଆଉ ତା ସହିତ ଏଠି ମୁଁ ଦେଇଦେଉଛି ବଢ଼ା ରଙ୍ଗ ଆସିବା ପାଇଁ ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ଆଉ ତା ସହିତ କୋବିକୁ ଦେଖିକି କିମ୍ବା ସ୍ୱାଦ ଅନୁସାରେ ଲୁଣ। ସବୁ ଜିନିଷକୁ ଦେଇଦେଲା ପରେ ଅଳ୍ପ ଅଳ୍ପ କରିକି ଆବଶ୍ୟକ ଅନୁସାରେ ପାଣି ଦେଇକି ସବୁକୁ ଭଲ ଭାବରେ ଫେଣ୍ଟି ନେବା, ଚିକ୍କଣ କରିକି ପୁରା, ଯେମିତି କିଛି ବି ଆଣ୍ଟ ଜିନିଷ ନ ରୁହେ। ତ ଦେଖିପାରିଲେ ଏହାର କନ୍ସିଷ୍ଟାନ୍ସି ଏମିତିଆ ସେମିତି ହେଇକି ହିଁ ରହିବ, ବହଳିଆ ହିଁ ବନେଇବେ ଘୋଳକୁ, ଯେମିତିକି ଆମର କୋଟ୍ ହେଇକିରି ଖାଲି କୋବି ଉପରେ ରହିବ। ତାପରେ ଭଲ ଭାବରେ ଧୋଇ ରଖିଥିବା ବଡ଼ ସାଇଜ୍ର ଫ୍ରେଶ୍ ଫୁଲକୋବିକୁ ଏଥିରେ ଦେଇକି ହାଲକା ହାତରେ ସବୁ ଗୋଟି ଗୋଟି କରିକି ଗୋଳେଇ ନେବା। ଯେମିତି ଏଠି ଆପଣ ଦେଖିପାରୁଛନ୍ତି ମୁଁ ଗୋଟି ଗୋଟି କରିକି ଗୋଳଉଛି, ତାଦ୍ଵାରା ଭଲସେ କୋଟ୍ ହେଇକି ରହିବ। ଏମିତିଆ ଓଦା କୋଟିଂ ଆଗରୁ ଦେଇଦେଲା ପରେ ପରେ ଯେତେବେଳେ ଆମେ ଶୁଖା କୋଟିଂ ଦେବା ତ ଆମର ସୁପର କ୍ରିସ୍ପି ହେଇଥାଏ, ଡବଲ ଲେୟାର ଆସିଗଲା ପରେ କୋବିରେ। ତ ଏଠି ଦେଖିଲେ ମୁଁ ସବୁକୁ ଭଲ ଭାବରେ ଗୋଳେଇ ନେଇଛି, ଭଲସେ ସବୁ ମିଶିଯାଇଛି ମଧ୍ୟ ବ୍ୟାଟର କୋବି ସହିତ। ଏବେ ଆମେ ଆକୁ ରଖିଦେବା ଏମିତିଆ ହିଁ ମ୍ୟାରିନେଟ୍ କରିକି କିଛି ସମୟ ପାଇଁ ବାହାରେ। ଆଉ ତା ଭିତରେ ଏଇ ଶୁଖା କୋବି କିମ୍ବା ଛଣା କୋବିକୁ ଆହୁରି ସୁପର କ୍ରିସ୍ପି କ୍ରଞ୍ଚି ବନେଇବା ପାଇଁ ତିଆରି କରିନେବା ଗୋଟେ ଶୁଖା ମିକ୍ସରକୁ। ତ ତା ପାଇଁ ଏଠି ମୁଁ ନେଇଯାଇଛି 6 ବଡ଼ ଚାମଚ ଚାଉଳର ଗୁଣ୍ଡ, ଯେତିକି ଚାଉଳ ଗୁଣ୍ଡ ତା'ର ଅଧା କିମ୍ବା 3 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ କିମ୍ବା ଆରାରୁଟ୍ ପାଉଡ଼ର, ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଅଧା ବଡ଼ ଚାମଚ ଚାଟ୍ ମସଲା, ଗରମ ମସଲା ଅଧା ବଡ଼ ଚାମଚ, ଆଉ ଲୁଣ ମନେ ରଖନ୍ତୁ ଏଠି ମୁଁ ବିଲକୁଲ ବି ଦେଇନି। ସବୁ ଜିନିଷକୁ ପୁରା ଭଲ ଭାବରେ ଗୋଳେଇ ନେଲା ପରେ ରେଡ଼ି ହୋଇଗଲା ଆମର ଶୁଖା ମିକ୍ସର, ଯାହାକୁ ଆରାମସେ ବାହାରେ ଶୁଖା ଏୟାରଟାଇଟ୍ କଣ୍ଟେନର୍ରେ ଅନ୍ୟ ସବୁ ମସଲା ପରି ମଧ୍ୟ ଷ୍ଟୋର୍ କରି ରଖିପାରିବେ ମାସେରୁ ଅଧିକା ଯାଏଁ। ଆଉ ଏଥିରେ ଯେହେତୁ ଆମେ ଲୁଣ ଦେଇନାହାନ୍ତି ତେଣୁ ଯେକୌଣସି ଛଣା ଜିନିଷକୁ କ୍ରିସ୍ପି ବନେଇବା ପାଇଁ ସାଙ୍ଗେ ସାଙ୍ଗେ କଣ୍ଟେନର୍ରୁ କାଢ଼ିକି ଗୁଣ୍ଡକୁ ଯେତିକି ଦରକାର ଦେଇକି ଲୁଣ ଦେଇକି ଛାଣିପାରିବେ କ୍ରିସ୍ପି କ୍ରିସ୍ପି। ତ ପରେ ୟୁଜ୍ କରିବା ପାଇଁ ଆକୁ ରଖିଦେବା ସାଇଡ଼ କରିକି ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଝଟପଟ ବନେଇନେବା ଚଟପଟା ଗ୍ରୀନ୍ ଚଟନି, ଯାହା ବହୁତ ଟେଷ୍ଟ ଲାଗିଥାଏ କ୍ରିସ୍ପି ଛଣା ଫୁଲକୋବି ସହିତ ଖାଇବା ପାଇଁ। ତ ତା ପାଇଁ ଏଠି ମୁଁ ଭରିକି ଗୋଟେ ମୁଠା ଫ୍ରେଶ୍ ଧନିଆ ପତ୍ରକୁ ଭଲ ଭାବରେ ଧୋଇ ନେଇଛି, ଆଉ ଦେଇଦେଉଛି ବ୍ଲେଣ୍ଡିଂ ଜାର୍ରେ ତା'ର ଡେମ୍ଫ ସହିତ ମଧ୍ୟ। ତା ସହିତ 2 କଞ୍ଚା ଲଙ୍କା, ବେଶୀ ନୁହଁ 1 ଇଞ୍ଚ ଅଦାକୁ ଏଠି ମୁଁ ଟିକେ ସହଜରେ ଗ୍ରାଇଣ୍ଡ ହେଇଯିବା ପାଇଁ ଛେଚିକି ଦେଇଦେଇଛି। ତା ସହିତ 2-3 କୁଲା ନେଇଯିବେ ରସୁଣ, ଅଳ୍ପ ଟିକେ କିମ୍ବା ସ୍ୱାଦ ଅନୁସାରେ କଳା ଲୁଣ କିମ୍ବା ଧଳା ଲୁଣ ବି ନେଇପାରିବେ। ଅଧା ବଡ଼ ଚାମଚ ଦେଉଛି ଏଠି ମୁଁ ଲେମ୍ବୁର ରସକୁ, ବଢ଼ା ଚଟପଟ ଟେଷ୍ଟ ଆସିଥାଏ। ଆଉ 3 ଦେଉଛି ଏଠି ମୁଁ ବରଫର ଖଣ୍ଡ କିମ୍ବା ପାଣି ବି ଦେଇପାରିବେ, ଦେଇକି ସବୁ ଜିନିଷକୁ ଗ୍ରାଇଣ୍ଡ କରିନେବା ପୁରା ଚିକ୍କଣ ଭାବରେ। ଆଉ ଏଠି ଆମର ଚଟପଟା ସ୍ପାଇସି ଗ୍ରୀନ୍ ଚଟନି ହେଇଗଲା ବିଲକୁଲ ରେଡ଼ି। ଏଠି ଏବେ ଆମର ଏଇ ଫୁଲକୋବିକୁ ବାହାରେ ମ୍ୟାରିନେଟ୍ କରି ରଖିବା ରହିଯାଇଛି ପୁରା ଅଧା ଘଣ୍ଟା। ଆଉ ଏବେ ଏଥିରେ ଆମେ ଦେଇଦେବା ବନେଇ ରଖିଥିବା ଶୁଖା ମିକ୍ସଚର୍କୁ କିମ୍ବା ଚାଉଳର ଯେଉଁ ମିକ୍ସଚର୍ ତିଆରି କରିଥିଲେ ତାକୁ। ତ ଏଠି ମୁଁ ଦେଇଦେଉଛି ଭରିକି 3 ବଡ଼ ଚାମଚ କିମ୍ବା ଆପଣଙ୍କର ବ୍ୟାଟର୍ ଯେତିକି ଥିବ ସେଇ ଅନୁସାରେ ଆପଣ ଅଳ୍ପ ଅଳ୍ପ କରିକି ଦେବେ, କାରଣ ଏଥିରେ ଆମକୁ କେବଳ ଖାଲି ଉପରେ ଯେମିତିଆ କୋଟ୍ ହେଇକି ରହୁଥିବ ଫୁଲକୋବିର ସେମିତିଆ ଖାଲି ଆକୁ ବନେଇବାର ଅଛି। ତ ଦେଖିପାରୁଛନ୍ତି ଗୋଟି ଗୋଟି କରିକି କେମିତି ଆମେ କୋଟ୍ କରୁଛି, ଉପରେ ଖାଲି ଆମର ଶୁଖା ଗୁଣ୍ଡ ବ୍ୟାଟର୍ ଉପରେ ଫୁଲକୋବିରେ ଲାଗିକି ରହୁଛି, କେବଳ ଏତିକି ହିଁ କରିବେ, ବେଶୀ ବହଳିଆ ବି ଦେବେନି। ତ ଇଏ ହେଇଗଲା ବିଲକୁଲ ଆମର କୋବି ଗୁଡ଼ିକ ଛାଣିବା ପାଇଁ ରେଡ଼ି।
तापाई तेल मध्ये एठी हमरा मीडियम गरम हे जाय जे एबे हमें गोटी गोटी करी दे देबा फुलकोबी गुड़ी को किनो मन रखंतु बेसी पूरा फुल करी के दे देबेनी नहले तो नरम हे जेबो किछटा स्पेस रखी के कढ़ाई रे देबे आ सांगे सांगे उल्टेबेनी कारण एठी आपण देखि परुचंदी केते सारा हमरो बबल्स बाहरुचे किबा तेलर फुटका बाहरुचे एथि पई बाहरी थाए फुलकोबी रो जो मॉइस्चर रही थाए किबा पानी अंश रही थाए सेथि पई हमरो एमते बहुत सारा फेण क्रिएट हे थाए आ जेते बेले हमरो धीरे धीरे तेल फुलकोबी भितर को मॉइस्चर सुखी के जाय थाए धीरे धीरे आमर छाणी होता है बहुत क्रिस्पी भी होता है आपर आप देखिए एमती फुटका उड़ी कमी स्टार्ट हे तो एमती पर्यटन टी वेट करेंगे लो मीडियम फ्लेम रे सांगे सांगे उल्टेबेनी जाकि गोल एमती पातिया साझे मझे उल्टे पल्टे छाणी ने लो मीडियम फ्लेम रे जिते बड़े जाए ये पूरा सुपर क्रिस्पी न हो जा तो ये आप देखिपे बढ़िया से पूरा क्रिस्पी हो गला लेयर पाखापाखि 5 मिनिट हो जाए लो मीडियम फ्लेम रे एबे आपको आम तेल रू भल भाव छाणिकी देद डायरेक्ट गोटे प्लेट उपर तो अधिका समय क्रिस्पी रहा एक्सेस तेल चली जावाप रखिपारे टीश्यू पेपर उपान प्रोसेस छाणी ना बाकी फुलकोबी गुड़ी को तेरे आपण मध्ये प्रोसेस रे अति सहजर तैयारी सुपर क्रिस्पी फुलकोबी ट्राए कि ड्राए फुलकोबी को घरे थरे निश्चिंत बनातु छाणिला माने ही आपको एंजॉय करंतु एमिता गरमा गरम भितर हल्का मीठा चटपटा राग आउ ऊपर लेयर सुपर क्रंची एमिता ग्रीन चटनी सहित बनेला परे आपनकु केमते लागिला मो सहित आपनकर अनुभव वीडियो रे कमेंट सेक्शन रे शेयर करंतु धन्यवाद। तो पुणी देखा हा नेक्स्ट वीडियो रे आउ एपाखे रे थिबा फेस आइकन को क्लिक करी मो चैनल को सब्सक्राइब करंतु।